କର୍ପୋରେଟର ବିରୁଦ୍ଧରେ 11 ଘଣ୍ଟାରେ ପ୍ରତିବାଦ ଆନ୍ଦୋଳନ। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ଠାରେ କର୍ପୋରେଟର ଭାରତ ଛାଡ଼ ଦିବସ ପାଳନ କରାଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କେନ୍ଦ୍ର ଟ୍ରେଡ୍ ୟୁନିୟନର ସିଟୁ କ୍ଷେତ ମଜଦୁର ୟୁନିୟନ ମିଳିତରେ 11 ଘଣ୍ଟାରେ ପ୍ରତିବାଦ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଚାଷୀ ଓ ଶ୍ରମିକ ବିରୋଧୀ ବଜେଟ୍ ସମ୍ପର୍କରେ ଓ ସରକାର ଚାଷୀଙ୍କୁ ସର୍ବନିମ୍ନ ସହାୟକ ଫସଲ ଦର ଦେବାରେ କାର୍ଯ୍ୟ ନକରି କର୍ପୋରେଟରଙ୍କ ସ୍ୱାର୍ଥରେ ଦେଶ ସମ୍ପତ୍ତିକୁ ବିକ୍ରି କରିବା ଯୋଜନା ବିରୁଦ୍ଧରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ଆନ୍ଦୋଳନର ଅଖିଳ ଭାରତ କୃଷକ ସଭା ଅନୁବନ୍ଧିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଓଡ଼ିଶା କୃଷକ ସଭା ଜିଲ୍ଲା ସଭାପତି ପି ହରିକୃଷ୍ଣ ରେଡ୍ଡି, ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ, ସମ୍ପାଦକ ଅଜୟ ଗୌଡ଼, ଜିଲ୍ଲା କମିଟି ସଭ୍ୟ ବୈରାଗୀ ବେହେରା, ବିଜୟ ବିଷୋଇ, ଅଖିଳ ଭାରତ କୃଷକ ସଭା ସମ୍ପାଦକ ନୀଳକଣ୍ଠ ଦାସ, ବିଦେଶୀ ନାହକ ସତ୍ୟ ମହାପାତ୍ର, ସୀମାଞ୍ଚଳ ସାହୁ, କେନ୍ଦ୍ର ଟ୍ରେଡ୍ ୟୁନିୟନର ନେତା ଯୁଧିଷ୍ଠିର ବେହେରା, ଜିଲ୍ଲା ସଭାପତି ପ୍ରତାପ ଚୌଧୁରୀ, ଶିବରାମ ମହାପାତ୍ର, କିଶୋର ମିଶ୍ର, କେଏନ୍ ସେନାପତି, ମୋହନ ରାଓ, ଅଖିଳ ଭାରତ କ୍ରାନ୍ତିକାରୀ କିଷାନ ସଭାନେତ୍ରୀ ପି ପାର୍ବତୀ, କ୍ଷେତ ମଜଦୁର ୟୁନିୟନ ନେତା ବିଦ୍ୟାଧର ଜେନା, ପଦ୍ମଚରଣ ପ୍ରଧାନ, ନରସିଂହ ସାହୁ, ମାନବ ଅଧିକାର ସୁରକ୍ଷା ମଞ୍ଚର ଗଗନ ମଲ୍ଲିକ, ଯୁବନେତା ଦିଲୀପ କୁମାର ପଗଡ଼ ଓ ଗଣତାନ୍ତ୍ରିକ ମହିଳା ସଭାନେତ୍ରୀ ବାସନ୍ତୀ ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ।